हेलो हल्लू ମୁଁ ସତ କହୁଛି ଆପଣ କେମିତି କହୁଛି अरे ना कह दियो भले ଏ ମୋ ନାଁଟା କହୁଛି ବୁଝି ମାନୁନି ମୁଁ ସତ କହୁଛି ମୁଁ ପୁରା କହୁଛି ପିଙ୍କି କହୁଛି କିନ୍ତୁ ତମ ସାଙ୍ଗରେ କଥା ହେଇଯାଇ ତମ ଝାଳ ବୋଇଲାଣି ମୁଁ କେତେ ରୋମାଞ୍ଚକ ହେଲେ ତମ କଥା କହୁଛି ଜାଣିପାରୁନି ଶଳା ମୁଁ ରହୁଛି ମୁଁ ଆଉ ରାଗି ମୁଁ କଣ କେବେ ମାରିନା କିଏ ତମେ ଭୁଲ କାମ ଧନ୍ଦା ତମେ ଗୋଟେ କାମ ଶୁଣ ଫୋନଟା କାଟିଦେଲେ ମୁଁ ବହୁତ ମନ ଦୁଃଖ କରିବି ଆଜି ରାତିରେ ତ ଶୋଇପାରିବି ହଁ ନଶୁ ଆଜି ଦିନଟା ନଶୁ କଣ ହେଲା ସବୁବେଳେ ତ ଶୁଛୁ ଶୁଣନ୍ତୁ ଫୋନଟା କାଟନ୍ତୁ ମୁଁ ବହୁତ ଯାଏ କମେଡି करते हुए आइला ଠିକ ଅଛି ମୁଁ କାଲି ତମ ଘର ପହଞ୍ଚି तो एबे पहुंच जाओ ना ଗୋଟେ ମାସରେ ପ୍ରେଗନେଣ୍ଟ ମୁଁ ଅଛି ଶଳା ମୁଁ କରିନି କଲା କିଏ ତମେ ପୁରା ଥିଲ ମୋ ପାଖରେ अबे रविवारिया ना ଶୁଣ ତମେ ପୁରା ଆମ ଯାଇଥିଲ ସେଇ अबे रविवारिया ହଁ ତୁମେ ରବିବାର ତମ ପାଖକୁ ଯାଇଥିଲି ପରା ତମେ କଣ ମୁଠି ମାରିଛ ନା କଣ ଭାଷା କହିବି ନା ଜାଣିଛ ନା ମତେ ମଜାକ କରୁଛୁ ମୁଁ ଅଫିସ ରେ ଅଛି ନା ଏଇନା ଭାଷା କହିବି ଜାଣିବୁ ତାହେଲେ ତୁମେ ଅଫିସରେ ଯିବ କେତେ ଦରମା ହ୍ୟାଲୋ ହ୍ୟାଲୋ ହଁ ହ୍ୟାଲୋ ମାନେ ତମେ କଣ ଲାଗି ହଉଛ ମୁଁ କେତେ ମୁଁ ତମ ପୁରା ଭଲ ପାଉଛି ଇସ୍ ଦି ଚାରି ଦିନ ଆଉ ଖାଇବିନି ଯାଉ କଥା ଶୁଣିକି ଆଉ ଶୁଣ କିଏ ବେ ହ୍ୟାଲୋ ଆରେ କହିବୁ ନା ଟର୍ନ ଚେଞ୍ଜ କରୁଛୁ ନାଇଁ ଟୋନ ନାଇଁ ଚେଞ୍ଜ କରିନି ମୁଁ କହୁଛି ପିଙ୍କି କହୁଛି ଆଉ ଫୋନ କାଟିଲି ତାହେଲେ ନାଇଁ ଫୋନ ଟା କାଟିଲେ ଆଉ କଲ୍ କରିବିନି ନ କର ତମେ ଏଇଭଳିଆ ଯଦି କଥାବାର୍ତ୍ତା କରିବ ଠିକ ଅଛି ମୁଁ ତାହେଲେ କଣ କହିବି ମୁଁ ଏତେ ଭଲ ପାଇବି କି ମୁଁ ଓହୋ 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 ବେଶୀ ଭଲ ପାଏ ନା ଭଲ ନୁହଁ ସାଲା ପ୍ରଭାତ ତୁ ଜାଣିପାରିଲୁ ମତେ ପ୍ରଭାତ କିଏ ହ୍ୟାଲୋ ହଁ ହ୍ୟାଲୋ ପ୍ରଭାତ ତୁ ଚିହ୍ନିପାରୁଛୁ ମତେ ପ୍ରଭାତ କିଏ ତୁ ପରା ପ୍ରଭାତ ମୁଁ ପ୍ରଭାତ ନୁହଁ ଆଉ କିଏ ତୁ କୋଉଠି ଫୋନ କରିଥିଲ ହ୍ୟାଲୋ ହୁଁ ଆରେ ପ୍ରଭାତ କହୁଛି ତ ନାଇଁ ନାଇଁ ଆଉ କିଏ ଆରେ କୋଉଠିକି ଫୋନ କରିଥିଲ କହୁନ ମୁଁ କାଇଁ ଡିଟେଲ୍ସ ଦେବି